ମୁଁ ଏଇ ଖରାରେ କୁଆଡ଼େ ଯାଉଛି ବୋଲି ଭାବୁଛନ୍ତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ନିଶ୍ଚୟ ଜାଣିପାରିବେ। ହାଇ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ଗପସପ୍ ୱିଥ୍ ବର୍ଷା। ମୋତେ ସିନୁ ଛାଡ଼ିତେ ଆସିଛି ବସ୍ଷ୍ଟାଣ୍ଡ। ମୁଁ ଯାଉଛି କୁଆଡ଼େ? ଟିଟଲାଗଡ଼। ଆଜ୍ଞା, ଟିଟଲାଗଡ଼ ତ ନୁହଁ, ତତଲାଗଡ଼। ମୁଁ ଟିଟଲାଗଡ଼ ପହଞ୍ଚି ଯାଇଥିଲି। ଆଉ ସାଇ ଭାଇ ମୋତେ ରିସିଭ୍ କରିବା ପାଇଁ ଆସିଥିଲେ। ଉଫ୍, ଯେଉଁ ଗରମ, ଯେଉଁ ଖରା, ଅନେଇ ବି ହେଉନି। ଏଇଠି ତ କିଛି ବି ଶୁଖେଇ ଦିଅ ବୋଧେ ଗୋଟେ ଦିନରେ ଆରାମରେ ଶୁଖିଯିବ। ତାପରେ ମୁଁ ଘରକୁ ପହଞ୍ଚି ଯାଇଥିଲି। ଆଉ ସାଇ ଭାଇ ତାଙ୍କ ସ୍ପେଶିଆଲ୍ ଜୁସ୍ ବନେଇକି ଆଣିକି ଦେଇଥିଲେ। ଲଞ୍ଚ ଟାଇମ୍ ହେଇଯାଇଥିଲା ତ ଅଙ୍କଲ୍ ଚିକେନ୍ ବିରିୟାନୀ ବନେଇଥିଲେ। ଆମେ ଲାଗି ପଡ଼ିଥିଲୁ ଚିକେନ୍ ବିରିୟାନୀ ଖାଇବାରେ। ମୁଁ ତ ଚିକେନ୍ ବିରିୟାନୀ ଏମିତି ଖାଏନି, ବାସ୍ ରାଇତା ପାଇଁ ଚିକେନ୍ ବିରିୟାନୀକୁ ଧରିକି ବସିଥାଏ। ତାପରେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଉଠିକିନା ବୁଲିବା ପାଇଁ ବାହାରିଥିଲୁ। ଗୋଟେ ଛୋଟ କ୍ୟୁଟ୍ ଛୁଆଟା ସାଙ୍ଗେ ଦେଖା ହେଇଥିଲା। ଗୋଲାପ ଫୁଲ ସନା ଗୋଟେ ଦେଇଥାନ୍ତା, କେଜାଣି କେଉଁଠୁ ଗୋଟେ ଜଙ୍ଗଲି ଫୁଲ ଆଣିକି ଦେଇଦେଲା। ମାମା ରୁଚି ମାନେ ୟୁଟ୍ୟୁବରେ ମୋ ମିଲ୍କ ସେକ୍ ଭିଡ଼ିଓ ଦେଖିଦେଇଥିଲେ। ଜିଦି କଲେ ଆଉ ମୋତେ ବି ବନେଇ ଦିଅ। ତ ପୁଣି ସେମାନଙ୍କ ପାଇଁ ମିଲ୍କ ସେକ୍ ବନେଇଲି। ତାପରେ ଟିକେ ସନ୍ଧ୍ୟା ପରେ ଆମେ ବାହାରିଥିଲୁ ସାଇ ମନ୍ଦିର। ଟିଟଲାଗଡ଼ରେ ସାଇ ମନ୍ଦିରରେ ଆଳତି ଚାଲିଥିଲା। ସେଠି ଭୋଗ ନେଇ ଭୋଗ ଖାଇ ପଳେଇ ଆସିଲୁ। ଯିଏ ଭିଡ଼ିଓ କରୁଛି ସେ ମୋତେ ପଚାରୁଛି ରୁଟି ଗୋଲ ହେବ ତ? ମୁଁ କହିଲି ଗୋଲ ହେଉ କି ମାନଚିତ୍ର, ରୁଟି ତ ତୁ ଖାଇବୁ। ତାପରେ ତରକାରୀ ବନେଇ ଆମ ଆଜି ଦିନଟା ଟିଟଲାଗଡ଼ରେ ବିତିଗଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ନିଶ୍ଚୟ ଯାଆନ୍ତୁ।